ବହୁତ ସାରା ଗ୍ରାହକଙ୍କ କମ୍ପ୍ଲେନ୍ ଥାଏ ସାଙ୍ଗମାନେ କି ଦୋକାନୀ ସୁନା ଭଳିଆ ମାପିକି ଦେଉଛି। ସେଇ ଗ୍ରାହକମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ କି ଆମେ ଗାଁ ଦୋକାନୀମାନେ ବସ୍ତା ଜିନିଷ ତ ଉଠେଇ ପାରୁନୁ, ଆଉ ଯେହେତୁ ଆମ ପାଖରେ ଟଙ୍କା ନଥାଏ ଅଧିକ, ସେଥିଲାଗି ଆମେ 20 କିଲୋ, 25 କିଲୋ, 10 କିଲୋ, 5 କିଲୋ କରିକି ଆଣୁ। ଆମେ ଯେଉଁଠି 10 କିଲୋ, 5 କିଲୋ କରିକି ଆଣୁଛୁ, ଗୋଟିଏ କଣ୍ଟା ଏକାଥରେ ମାପିକି ଆଣୁଛୁ, କିନ୍ତୁ ଆମକୁ 10 ଜଣ ଗ୍ରାହକ ଯେଉଁ ଦେବାକୁ ପଡ଼ୁଛି 2 ଗ୍ରାମ, 3 ଗ୍ରାମ, 4 ଗ୍ରାମ ସେଥିରେ ପଳେଇ ଯାଉଛି। ଆମେ ଯଦି ଠିକ୍ କରିକି ନ ଦେବୁ, ସେଥିରେ ଆମର କିଛି ବି ଲାଭ ରହିବନି। ଦ୍ୱିତୀୟ କଥା ରହିଲା, ପ୍ରାୟତଃ ଲୋକ କୁହନ୍ତି, ତାଙ୍କ ମୁହଁରୁ ବାହାରି ଆସିକି ସୁନା ଭଳିଆ ମାପିକି ଦେଉଛ। ଭାଇ, ସୁନା ଭଳିଆ ଆମେ ମାପୁନୁ, ଆମେ ବି ବାଧ୍ୟ ଓଜନରେ ଦେବା ପାଇଁ। ଆଳୁ ହେଇଗଲା, ପିଆଜ ହେଇଗଲା, ଅଲଗା କୌଣସି ପନିପରିବାରେ ସେଥିରେ ତ ଆମେ ରାଇଟ୍ କରିକି ତମକୁ ଦଉନୁ। ସେଥିରେ ତ 10 ଗ୍ରାମ, 20 ଗ୍ରାମ ବଢ଼ି ଯାଉଛି, ସେଇଟା ବି ତ ତମେ ଦେଖ। ଗୋଟିଏରେ ଯଦି ରାଇଟ୍ ହେଇଯାଉଛି, ଆଉ ଗୋଟିଏରେ ତ ଟିକେ ବଢ଼ି ଯାଉଛି, ସେଇଟା ବି ତ ଭାଇ ଦେଖ। ଆମେ ଗୋଟିଏ କଣ୍ଟା କରିକି ଆଣୁଛୁ, ତମକୁ 10 କଣ୍ଟା କରିକି 10 ଜଣଙ୍କୁ ଦଉଛୁ, ସେଥିରେ ଆମର କେତେ ଗ୍ରାମ ଲେଖା ପଳେଇ ଯାଉଛି, ଏଇଟା କେହି ଭାବୁନାହାନ୍ତି। କିନ୍ତୁ ତାଙ୍କ କମ୍ପ୍ଲେନ୍ ଥାଏ କି ଦୋକାନୀ ସୁନା ଭଳିଆ ମାପିକି ଦଉଛି।